ଅଗଷ୍ଟ ବିଗ୍ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା ମିଷ୍ଟର ଆଣ୍ଡ ମିସ୍ 420 ମିଷ୍ଟର ଆଣ୍ଡ ମିସେସ୍ 420 ଏଇଥିପାଇଁ କୁହାଯାଉଛି ସ୍ୱାମୀ ଏବଂ ସ୍ତ୍ରୀ ମିଶିକି ଠକେଇ କରିଛନ୍ତି ଏବଂ ସ୍ୱାମୀ ଗିରଫ ହୋଇସାରିଛନ୍ତି ସ୍ତ୍ରୀ କିନ୍ତୁ ଫେରାର ଅଛନ୍ତି ଦୁଇ ଜଣ ମିଶିକି ଠକେଇ କରିଛନ୍ତି ପ୍ରଲୋଭନ ଥିଲା ବେକାର ଯୁବକ ଯୁବତୀମାନଙ୍କୁ ପ୍ରଲୋଭନ ଦେଖାଇବା ଏବଂ ସେମାନଙ୍କୁ ଠକେଇ କରିବା ଏ ଆଧାରରେ ପୋଲିସ ସେମାନଙ୍କୁ ଗିରଫ କରିଛି ଅନେକ ମାନେ ଠକେଇ କରିବା ପରେ ଅନେକ ଅଭିଯୋଗ ଆସିବା ପରେ ଏ କଥାର ପର୍ଦ୍ଦାଫାସ ହେଲା କିନ୍ତୁ ଆରମ୍ଭରୁ ସେମାନେ ଅନେକ ଲୋକଙ୍କ ଆଖିରେ ବା ପୋଲିସ ଆଖିରେ ଧୂଳି ଦେବାରେ ସକ୍ଷମ ହୋଇଥିଲେ ଯଦିଓ ସ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଧରାପଡ଼ି ନାହାନ୍ତି ଯେହେତୁ ସ୍ୱାମୀ ଜଣକ ଧରାପଡ଼ିଛନ୍ତି ଗିରଫ ହୋଇଛନ୍ତି କିନ୍ତୁ ଲାଗୁଛି ପୁରା ଘଟଣାର ପର୍ଦ୍ଦାଫାସ ଏବେ ହେବ ଏବଂ ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି ସେମାନେ ଯେହେତୁ କୋଲକାତାରେ ଟ୍ରେନିଂ ସେଣ୍ଟର କରିଥିଲେ ସେଠାରେ କ'ଣ କ'ଣ କରୁଥିଲେ ସେ ବାବଦରେ ଅଧିକ ସୂଚନା ପାଇଁ ବା ଅପଡେଟ୍ ପାଇଁ ସନ୍ତୋଷ ଅଛନ୍ତି ଆମର ପ୍ରତିନିଧି ଆପଣଙ୍କୁ ଅଧିକ ଅପଡେଟ୍ କରିବା ପାଇଁ ସନ୍ତୋଷ କ'ଣ ଥିଲା ପୁରା ଘଟଣା ଆମେ ଆଗେ ଦର୍ଶକଙ୍କୁ କହି ରଖିବା ପାଇଁ ଚାହିଁବା ଦେଖନ୍ତୁ ନିଶ୍ଚିତ ଭାବେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଆମେ ଦେଖାଉଛନ୍ତି ବର୍ତ୍ତମାନ ସମୟରେ ଏହା କନଫର୍ମ ହେଇପାରିନି ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନା ୟାଙ୍କ ଭିତରେ ଅଲଗା କିଛି ସମ୍ପର୍କ ଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଧୌଳି ଥାନା ବର୍ତ୍ତମାନ ସମୟରେ ଯେ ସ୍ୱାମୀ ସରୋଜ ଜେନା ଯିଏ ତାକୁ ଗିରଫ କରିଛି ୟା ଭିତରେ ଗୋଟିଏ ବଡ଼ କଥା ଆସୁଛି ଯେ ଏମାନେ ପାଖାପାଖି 80 ଲକ୍ଷରୁ ଗୋଟିଏ କୋଟି ପର୍ଯ୍ୟନ୍ତ ଠକେଇର ଶିକାର ଠକେଇ ଏମାନେ କରିଛନ୍ତି ଏବଂ ୟା ଭିତରେ ବେକାର ଯୁବକ ଯୁବତୀମାନେ ଠକେଇର ଶିକାର ହୋଇଛନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେଉଁମାନେ ପଶ୍ଚିମ ଓଡ଼ିଶା ଲୋକ ଅର୍ଥାତ୍ କୋରାପୁଟ କନ୍ଧମାଳ ନବରଙ୍ଗପୁର ମାଲକାନଗିରି ଏସବୁ ଅଞ୍ଚଳର ଲୋକ ଯେଉଁମାନେ ଚାକିରି ସନ୍ଧାନରେ ଆସୁଛନ୍ତି ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି ଏମାନେ ୱେଲେକ୍ସ ଫେସବୁକ୍ ଏବଂ ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏମାନେ ସେମାନଙ୍କର ଆଡ଼୍ ଦେଉଥିଲେ ଯେ କାହାକୁ ଜବ୍ ଦରକାର ଆଉ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି ଧୌଳି ଥାନା ଅଞ୍ଚଳର ନାଉଗାଁ ଅଞ୍ଚଳରେ ଏମାନେ ଗୋଟିଏ ଅଫିସ୍ କରିଥିଲେ ଏବଂ ସେ ଘରେ ସେ ରହୁଥିଲେ ଏବଂ ସେ ଅଫିସ୍ରେ ପୁରା ବ୍ୟବସ୍ଥା ଥିଲା ଏବଂ ସେ ବ୍ୟବସ୍ଥା ଭିତରକୁ ଆପଣ ଏଣ୍ଟ୍ରି କଲାପରେ ଆପଣଙ୍କୁ ଲାଗିବ ଗୋଟିଏ ଆପଣଙ୍କ ମନରେ ଗୋଟିଏ ଭ୍ରମ ସୃଷ୍ଟି ହେବ ଯେ ଆପଣ ଏଥର ଚାକିରି ପାଇବା ସୁନିଶ୍ଚିତ ଏବଂ ଚାକିରି ପାଇବା ଏଇଥିପାଇଁ ସୁନିଶ୍ଚିତ ଆମେ କହୁଛୁ ଆପଣ ଗଲେ ଆପଣ ଯଦି ରେଲୱେ ଚାକିରି ପାଇଁ ଯାଇଛନ୍ତି ତାହେଲେ ଆପଣଙ୍କୁ ରେଲୱେ ଆଇ କାର୍ଡ ରେଲୱେର ଯାହା ଷ୍ଟାମ୍ପ ରେଲୱେର କାଗଜପତ୍ର ମିଳିବ ଯଦି ଆପଣ ପୋଲିସ ଚାକିରି କରିବାକୁ ଯାଉଛନ୍ତି ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଆପଣଙ୍କୁ ଘଟଣାସ୍ଥଳରେ 2-3 ପୋଲିସ ବାବୁ ଦେଖାହେବେ ଯେଉଁମାନେ ସିଙ୍ଗିଲ ଷ୍ଟାର ଡବଲ ଷ୍ଟାର ଏବଂ ଟ୍ରିପଲ ଷ୍ଟାର ଏ ସବୁ ଭିତରେ ଯେତେବେଳେ ଆପଣ ପୋଲିସ ବାବୁମାନଙ୍କୁ ଦେଖିବେ ଏବଂ ସେମାନଙ୍କୁ କୁହାଯିବ ଯେ ଏମାନେ 80 ଟଙ୍କା ଦେଇ ଚାକିରି ପାଇଛନ୍ତି ଏବଂ କାଲକାଟାରେ ଗୋଟିଏ ଘର ଅଛି ଯେଉଁଠି ସେମାନେ ଟ୍ରେନିଂ କ୍ୟାମ୍ପ ଖୋଲିଛନ୍ତି ଆପଣଙ୍କୁ ଏଇଠୁ ଆପଣଙ୍କୁ ଟଙ୍କା ନିଆଯିବ ଆପଣଙ୍କୁ ତାପରେ ଜଏନିଂ ଲେଟର ଦିଆଯିବ ଏବଂ ଜଏନିଂ ଲେଟର ଦିଆଯାଇ ସାରିବା ପରେ ଆପଣଙ୍କୁ ଟ୍ରେନିଂ ପାଇଁ ଡକାଯିବ ଆପଣ ଯେତେବେଳେ ଟ୍ରେନିଂ ସାରିକି ଫେରୁଛନ୍ତି ଏବଂ ଯେଉଁଦିନ ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟର ଧରି ଆପଣ ଚାକିରି କ୍ଷେତ୍ରରେ ଯୋଗ ଦେବାକୁ ଯାଉଛନ୍ତି ଆପଣ ସେଇଦିନ ଜାଣିବେ ଯେ ଆପଣ ଠକେଇର ଶିକାର ହେଇଛନ୍ତି ଅର୍ଥାତ୍ ନକଲି 420 ଆପଣଙ୍କୁ ଶିକାର କରିଛି ବା ଠକେଇର ଶିକାର କରିଛି ଡାଉଟ ଯେ ଆରମ୍ଭରୁ ତ ଏଫଆଇଆର ହେଇଥିବ ଯେହେତୁ ଏତେ ଜଣଙ୍କୁ ଠକିଛନ୍ତି ଏବଂ ଲୋକମାନେ ଯେତେବେଳେ ଚାକିରି କରିବା ପାଇଁ ଯାଇଛନ୍ତି ସେତେବେଳେ ଟ୍ରେନିଂ ସେଣ୍ଟରରେ ପହଞ୍ଚିବା ପରେ ମଧ୍ୟ ଯେଉଁ ପୋଲିସ କର୍ମଚାରୀମାନଙ୍କୁ ଦେଖିଛନ୍ତି ଭ୍ରମ ଆସିଛି ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଛନ୍ତି ଯେ ଏମାନେ ତାଙ୍କର ଏମ୍ପ୍ଲୟ ବୋଲି ଏତେ ଦିନ ଧରିକି ଏ ଘଟଣା ଉପରେ ରହସ୍ୟ ଉଠିନଥିଲା କିନ୍ତୁ ଦେଖନ୍ତୁ ଯେତେବେଳେ ପ୍ରଥମେ ଗୋଟିଏ ଦୁଇଟି ଘଟଣା ଆସିଲା ସେତେବେଳେ ପୋଲିସ ଜାଣିପାରିଲା ଯେ ଏମାନେ ଚାକିରି ନାଁରେ ଠକେଇ କରୁଛନ୍ତି କିନ୍ତୁ ଏ ଠକେଇର ଲମ୍ବା ଲାଇନ୍ ଲାଗିଛି ଏବଂ ଗୋଟିଏ ଗୋଟିଏ ପାହାଚ ଚଢ଼ିଲେ ଯାଇ ଏ ପୁରା ଠକେଇର ଗୁମର ସାମ୍ନାକୁ ଆସିବ ଏକଥା ପୋଲିସ ଜାଣିନଥିଲା ଯେତେବେଳେ ଜଣେ ଦୁଇ ଜଣ ଅଭିଯୋଗ କଲେ 20,000-40,000 ଅତି ବେଶୀରେ 100,000 ପର୍ଯ୍ୟନ୍ତ କଥା ଗଲା ସେତେବେଳେ ପୋଲିସ ଥାନାକୁ ଡାକିଲା ଏବଂ ତାପରେ କାଗଜପତ୍ରରେ ସେମାନଙ୍କର ଏଗ୍ରିମେଣ୍ଟ ହେଲା କାହିଁକି ଆମେ ସମସ୍ତେ ଜାଣିଛନ୍ତି ଠକେଇର ଶିକାର ହେଇଥିବା ବ୍ୟକ୍ତି ଯଦି କାହାରେ କମ୍ପ୍ଲେନ୍ କରୁଛନ୍ତି ଯଦି ଠକେଇ କରିଥିବା ବ୍ୟକ୍ତି 30% ଟଙ୍କା ଦେଇଦେଉଛି ତାହେଲେ ତାକୁ ଥାନାରୁ 41ରେ ବେଲ୍ ମିଳିବ ଏବଂ ତାପରେ ଅନେକ ସମୟରେ ମଧ୍ୟ ନୋଟିସ ଦେଇକି ପୋଲିସ ଛାଡ଼ିଦିଏ ଇଏ ସବୁ ଭିତରେ ଇଏ ଫାଇଦା ନେଲା ଠକ ଆଉ ଯିଏ ଦୁଇ ଜଣ ଯାକ 420 ଅଛନ୍ତି ସେମାନେ ଦୁଇ ଜଣ ଫାଇଦା ନେଲେ ଏବଂ ତାପରେ ପୋଲିସ ପାଖରେ କହିଲେ ଯେ ଆମେ ଟଙ୍କା ଦେଇଦେବୁ କିନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ବିଭିନ୍ନ ଥାନା ପ୍ରଥମେ ରାଇକିଆ ଥାନା ତାପରେ ଧୌଳି ଥାନା ଯେତେବେଳେ ଏ ଦୁଇ ଜଣଙ୍କ ନାଁରେ ବର୍ତ୍ତମାନ ସମୟରେ ମାମଲା ଧୀରେ ଧୀରେ ବଢ଼ିବାକୁ ଲାଗିଲା ଏବଂ ପୋଲିସ ଜାଣିଲା ଇଏ ଗୋଟିଏ କୋଟି ଟଙ୍କାର ଠକେଇର ରାକେଟ୍ ବ୍ୟାପିଛି ଯେଉଁ ରାକେଟ୍ର ଶିକାର ଅନେକ ଲୋକ ହୋଇଛନ୍ତି ଏବଂ ତାପରେ ପୋଲିସ ଏହାକୁ ଗୁରୁତ୍ୱର ସହକାରେ ନେଲା ଆଉ ଏ କଥା ବର୍ତ୍ତମାନ ଜାଣିସାରିଛି ଯେ ଏହାର ଶିକାର ଅନେକ ଲୋକ ହୋଇଛନ୍ତି କିନ୍ତୁ ଡାଉଟ ଏହା ମଧ୍ୟ ସାମ୍ନାକୁ ଆସୁଛି କେବଳ ଏ ଦୁଇ ଜଣ ସମ୍ପୃକ୍ତ ନଥାଇ ପାରନ୍ତି ଯେହେତୁ ଟ୍ରେନିଂ ସେଣ୍ଟରରେ ଏତେ ଲୋକ କାମ କରୁଥିଲେ ପୋଲିସ ହେବାର ଅଭିନୟ କରୁଥିଲେ ଯୁବକ ଯୁବତୀ ପୋଲିସର ପୋଷାକ ପିନ୍ଧୁଥିଲେ ତାଙ୍କର ଏମ୍ପ୍ଲୟ ହିସାବରେ ସେମାନେ ଅଭିନୟ କରିବା ପାଇଁ ଚେଷ୍ଟା କରୁଥିଲେ ତ ନିହାତି ଭାବରେ ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଗିରଫଦାରୀ ସଂଖ୍ୟା ବଢ଼ିବା ଦରକାର
ଦେଖନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଡିସିପି ଏ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିସାରିଛନ୍ତି ଏବଂ ଯାହା ଗୋଟିଏ ସୂଚନା ମିଳୁଛି ଯେହେତୁ ଇଏ ଗୋଟିଏ ବଡ଼ ଘଟଣା ଏବଂ ଏ ଘଟଣାରେ ଅନେକ ଲୋକ ସାମିଲ ଅଛନ୍ତି, ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଠକକୁ ରିମାଣ୍ଡରେ ଅଣାଯିବା ପାଇଁ ବର୍ତ୍ତମାନ ସମୟରେ ଯୋଜନା ଚାଲିଛି ଏବଂ ଠକକୁ ରିମାଣ୍ଡରେ ଆଣିସାରିବା ପରେ ଅନେକ କଥା ପଚରାଉଚରା କରାଯିବ, ଅନେକ କଥା ମଧ୍ୟ ସାମ୍ନାକୁ ଆସିବ ଏବଂ ଟ୍ରେନିଂ ସେଣ୍ଟର ପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସ ପହଞ୍ଚିନି। ଯେଉଁ କନସଲଟାନ୍ସି ଅଫିସ ଥିଲା ସେ ଅଫିସରେ ଯେତେବେଳେ ପୋଲିସ ପହଞ୍ଚିଲା କିଛି ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇ ସାରିବା ପରେ ଜଣାଗଲା ସେମାନେ ବି ବକ୍ରା, ସେମାନେ ବି ଦରମାପ୍ରାପ୍ତ କର୍ମଚାରୀ ଭଳିଆ ସେଠି କାମ କରୁଛନ୍ତି, କାଗଜପତ୍ର କାମ କରୁଛନ୍ତି, ସେମାନେ ବି ଅନଭିଜ୍ଞ ଅଛନ୍ତି ଏବଂ ଏତେ ଅଜ୍ଞ ଅଛନ୍ତି ଯେ ଇଏ ଗୋଟିଏ ଠକେଇ କାରଖାନା, ଏକଥା ସେମାନେ ଜାଣିନାହାନ୍ତି। ତ ପୋଲିସ ସେମାନଙ୍କୁ ଗିରଫ କରିସାରିବା ପରେ ଯେତେବେଳେ ଅଟକ ରଖିଥିଲା, କ୍ଷମା କରିବେ, ତାକୁ ଅଟକ ରଖିଥିଲା, ତାପରେ ଛାଡ଼ିଦେଲା ଏବଂ ଏ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ ତାକୁ ବର୍ତ୍ତମାନ ସମୟରେ ଖୋଜୁଥିଲା ଏବଂ ଆଜି ଯେତେବେଳେ ସରୋଜ ଜେନା ବର୍ତ୍ତମାନ ସମୟରେ ଗିରଫ ହେଇଛି ଆଉ ସରୋଜ ଜେନା ଏଉଠୁ ଗିରଫ ହେଇଛି ତାଙ୍କ ଧର୍ମପତ୍ନୀ ଯାହାଙ୍କୁ କୁହାଯାଉଛି, ବର୍ତ୍ତମାନ ପୋଲିସ ଏପର୍ଯ୍ୟନ୍ତ ଏକଥା ସ୍ପଷ୍ଟ କରିନି ଇଏ ହେଉଛନ୍ତି ତାଙ୍କ ଧର୍ମପତ୍ନୀ, ତାଙ୍କ ଭିତରେ ଅଲଗା କିଛି ସମ୍ପର୍କ ଥାଇପାରେ ଏବଂ କେହି କେହି ୟାଙ୍କୁ ମାୟାବିନୀ ମହୁମାଛି ବୋଲି ମଧ୍ୟ କହୁଛନ୍ତି। ଆଉ ଏ ମହୁମାଛିକୁ ମହୁ ଦରକାର ନଥିଲା, ଏ ମହୁମାଛିକୁ ଟଙ୍କା ଦରକାର ଥିଲା, ଆଉ ସେ ଟଙ୍କା କିଭଳି ଆସୁଥିଲା, ଠକେଇ କରିସାରିବା ପରେ ଯେଉଁ ଲୋକଙ୍କୁ ଚୂନ ଲଗା ହେଉଥିଲା ତାଙ୍କ ଆକାଉଣ୍ଟରୁ ଫୋନ୍ ପେ, ଚେକ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲା। ଆଉ ଏ ମାୟାବିନୀ ଏଭଳି ଭାବରେ ମାୟା ରଚିଥିଲେ ଯେ ସେ ମାୟା ଭିତରକୁ ଆପଣ ଯଦି ଥରେ ଜାଣିବେ ତାହେଲେ ଆପଣ ଭାବୁଥିଲେ, ଆପଣ ଭାବିବେ ଯେ ମୋତେ ସରକାରୀ ଚାକିରି ପାଇବା ମୋର ପୁରା ଫାଇନାଲ ହେଇଗଲା ଏବଂ ମୁଁ ପାଇଗଲି ମଧ୍ୟ, କାହିଁକିନା ଆପଣଙ୍କୁ ପୁରା ଭ୍ରମ ସୃଷ୍ଟି କରାଯିବ। ଆପଣ ଯଦି ପୋଲିସରେ ଚାକିରି କରିବାକୁ ଯାଇଛନ୍ତି, ପୋଲିସ ଡ୍ରେସ୍ରେ ଦୁଇ ଚାରିଟି ଅଫିସର ଦେଖା ହେବେ, ଆପଣଙ୍କୁ କହିବେ ଯେ ହଁ ଆମେ ଚାକିରି କରିସାରିଛୁ, ଆମେ ଦରମା ପାଉଛୁ, ସାଲାରୀ ସ୍ଲିପ୍ ଦେଖାଇଦେବେ, ତ ସମସ୍ତେ ଏଠି ୟାଙ୍କ କଥାରେ ଭାସି ଯାଉଥିଲେ ଏବଂ ଟଙ୍କା ଦେଉଥିଲେ। ଏବଂ ଯେଉଁ ଟ୍ରେନିଂ ସେଣ୍ଟର କଥା କୁହାଯାଉଛି ଯେ ଅବିକଳ ଯେମିତି ଚାକିରି ପ୍ରୋସିଡିଓର ଥାଏ, ଆପଣ ଜଏନିଂ ଲେଟର ପାଉଛନ୍ତି, ତାପରେ ଆପଣ ଟ୍ରେନିଂ କରିବା ପାଇଁ ଯାଉଛନ୍ତି, ସେଠି 15 ଦିନ 20 ଦିନ ମାସେ ସେଠି ଟ୍ରେନିଂ ନେଉଛନ୍ତି, ଆପଣଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସେଠି ମଧ୍ୟ ସମାନ ବ୍ୟବସ୍ଥା ଥିଲା। ଯେତେବେଳେ ସନ୍ତୋଷ ପୁରା ଘଟଣା ଗୋଟେ ବଡ଼ ଲେସନ ନା ନାହିଁ, କାରଣ ଯୁବକ ଯୁବତୀ ବେକାର ଯୁବକ ଯୁବତୀ ଯେଉଁମାନେ ଅଛନ୍ତି ଚାକିରି ପାଇବା ପାଇଁ ଲଗାତାର ଭାବରେ ସେମାନେ ଚେଷ୍ଟା କରୁଛନ୍ତି, ଥ୍ରୁ ଅନଲାଇନ୍ ହଉ ଥ୍ରୁ ଅଫଲାଇନ୍ ହଉ ସେମାନେ ନିଜର ଚେଷ୍ଟା ଜାରି ରଖିଛନ୍ତି, ତାଙ୍କର ଯିଏ ରେଫରେନ୍ସ ଅଛନ୍ତି ଯିଏ କଣ୍ଟାକ୍ଟ ଅଛନ୍ତି ସମସ୍ତଙ୍କୁ କହୁଛନ୍ତି ଏଭଳି ଏକ କ୍ଷେତ୍ରରେ ସେମାନେ ପଇସା ଦେଉଛନ୍ତି ଚାକିରି ପାଉନାହାନ୍ତି, ଧନହାନି ପ୍ରାଣପୀଡ଼ା ଯାହାକୁ କୁହାଯାଇପାରିବ ଏଭଳି ଏକ କ୍ଷେତ୍ରରେ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସିବା ଗୋଟେ ବଡ଼ ଲେସନ। ସେମାନେ ସଜାଗ ରହିବେ, ସେମାନେ କେଉଁ ଜାଗାକୁ ଯାଉଛନ୍ତି, ସେମାନେ ଯେଉଁ ପେପରରେ ସାଇନ୍ କରୁଛନ୍ତି, ଯେଉଁ ଫର୍ମ ସେମାନଙ୍କୁ ମିଳୁଛି ଅଥେଣ୍ଟିକେସନ ଅଛି ନା ନାହିଁ, ଏସବୁ ବାବଦରେ ସେମାନେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ଅଛି। ଦେଖନ୍ତୁ ବର୍ତ୍ତମାନ ସମୟରେ ଇଏ ସବୁଠୁ ୟା ଭିତରେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଏବଂ ଟ୍ୱିଷ୍ଟ କଥା ହେଉଛି ଯେ ଆମେ ସମସ୍ତେ ଫେସବୁକ୍ ଏବଂ ୟୁଟ୍ୟୁବ୍, ଯେତେବେଳେ ଆମେ ସୋସିଆଲ ମିଡ଼ିଆ ଟ୍ୱିଟର ବି ୟୁଜ୍ କରୁଛନ୍ତି, ଅନେକ ସମୟରେ ଗୋଟିଏ ମେସେଜ୍ ଆସୁଛି ଆମକୁ ଡ୍ରାଇଭର ଚାକିରି ପାଇଁ ଜଣେ ଡ୍ରାଇଭର ଦରକାର ଅଛି, ଆମକୁ ଜଣେ କ୍ୟାସିୟର ଦରକାର ଅଛି, ଆମକୁ ଜଣେ ଆକାଉଣ୍ଟାଣ୍ଟ ଦରକାର ଅଛି। ସମାନ ଭାବରେ ୟାଙ୍କର ପ୍ରାରମ୍ଭିକ ପର୍ଯ୍ୟାୟ ବି ସେଇଆ ଥିଲା, ଏମାନେ ସୋସିଆଲ ମିଡ଼ିଆରେ ଗୋଟିଏ ଗୋଟିଏ ପୋଷ୍ଟ ଲେଖୁଥିଲେ ଯେଉଁଠି ଆମକୁ ଯେ ନିଯୁକ୍ତି ଦେବା ପାଇଁ ଯୋଗ୍ୟତା ଅନୁସାରେ ବ୍ୟକ୍ତି ଦରକାର, ଯଦି ଆପଣଙ୍କର ଯୋଗ୍ୟତା ନାହିଁ ତାହେଲେ ଆପଣଙ୍କୁ ମଧ୍ୟ ଚାକିରି ମିଳିବ। ଯେତେବେଳେ ବେକାର ଯୁବକ ଯୁବତୀମାନେ ଘର ଛାଡ଼ି ବାହାରକୁ ଆସୁଛନ୍ତି, ସେମାନେ ବାହାରେ ରହୁଛନ୍ତି, ପଇସା ଖର୍ଚ୍ଚ ହେଉଛି, ସମସ୍ତେ ଚାକିରି ପାଇଁ ବ୍ୟାକୁଳ ମଧ୍ୟ, ବ୍ୟସ୍ତ ମଧ୍ୟ, କିନ୍ତୁ ସେମାନେ ଯେତେବେଳେ କଣ୍ଟାକ୍ଟ କରୁଛନ୍ତି ଏମାନଙ୍କୁ କୁହାଯାଉଛି ଯେ ଯଦି ଆମେ ତୁମକୁ ଚାକିରି କରିଦେବୁ ତାହେଲେ ଆମକୁ ଟଙ୍କା ଦେଇଦିଅ, ସିଧାସଳଖ ଆପଏଣ୍ଟମେଣ୍ଟ ପାଇବ, ଆପଣଙ୍କୁ ଏତେ ପରୀକ୍ଷା ଦେବାକୁ ପଡ଼ିବନି, ସବୁ କଥା ଆମେ ବୁଝିବୁ, ଆମର ଉପର ଲେବୁଲରେ ସେଟିଂ ଅଛି। ଏଇ କଥାଟି ହିଁ ଲୋକଙ୍କ ମନକୁ ଧୀରେ ଧୀରେ କିଣୁଛି, କାହିଁକିନା ବେକାରୀ ସମସ୍ୟା ଧୀରେ ଧୀରେ ଏତେ ବଢ଼ୁଛି, ଭୁବନେଶ୍ୱରରେ ଠକଙ୍କ ରାଜଧାନୀରେ ଠକଙ୍କ ସଂଖ୍ୟା ଏତେ ବଢ଼ୁଛି ଯେ କିଭଳି ଭାବରେ ଲୋକଙ୍କୁ ଚୂନ ଲଗେଇବେ ଏବଂ ଏ ଚୂନ ନେଇ ଟଙ୍କା ନେଇ ଫେରାର ହେଇଯିବେ ଏବଂ ଠକେଇର ଶିକାର ହେଇସାରିବା ପରେ ଥରେ ଜେଲ୍ ଯିବେ, ତାପରେ ବେଲ୍ରେ ଆସିକି ପୁଣି ଏଭଳି କାର୍ଯ୍ୟକଳାପ କରିବେ, ଏକଥାକୁ ମଧ୍ୟ ପୋଲିସ ନଜର ଦ୍ୱାରା ଆବଶ୍ୟକତା ଅଛି। ଏମିତି ଅନେକ ଲୋକ ଚାକିରି ନାଁରେ ଠକେଇ ମଧ୍ୟ କରୁଛନ୍ତି ଏବଂ ବିଶେଷ ଭାବରେ କମିଶନରେଟ୍ ପୋଲିସକୁ ଗୋଟିଏ ସର୍କୁଲାର ଜାରି କରିବାର ଅଛି ଯେ ଚାକିରି ନାଁରେ ଯେଉଁଠି ବି କୌଣସି ପ୍ରକାର ଗଡ଼ବଡ଼ ଚାଲୁଛି ପୋଲିସକୁ ଖବର ଦିଅ, ପୋଲିସ ଯାଞ୍ଚ କରୁ ପ୍ରକୃତରେ ତା ଦେହରେ କେତେ ସତ୍ୟତା ଅଛି। ବର୍ତ୍ତମାନ ପୋଲିସ କୋଲକାତା ପୋଲିସ ସହିତ କଣ୍ଟାକ୍ଟ କଲାଣି କି ବା କୋଲକାତା ଯିବା ପାଇଁ ଚିନ୍ତା କରୁଛି କି, ସେଠାରେ ଯେଉଁ ଟ୍ରେନିଂ ସେଣ୍ଟର ରହିଥିଲା ସେଠାରେ ବର୍ତ୍ତମାନ କିଏ କିଏ ଏମ୍ପ୍ଲୟ ରହିଛନ୍ତି କି, କେତେ ଦିନରୁ ତାହା ଚାଲିଥିଲା ଏବଂ ଯାହା ଭଡ଼ା ଘରେ ଚାଲିଥିଲା ସେ ମାଲିକ ଏ ବାବଦରେ ସମ୍ପୃକ୍ତ ଅଛନ୍ତି କି ବା ଅବଗତ ଥିଲେ କି, ଏ ବାବଦରେ ପୋଲିସ ଖୋଳତାଡ଼ ଆରମ୍ଭ କଲାଣି। ଦେଖନ୍ତୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଡିସିପି ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ଇଏ ଗୋଟିଏ ବଡ଼ ରାକେଟ, ଯେଉଁ ରାକେଟ ପଛରେ କେବଳ ଇଏ ମିଷ୍ଟର ଆଣ୍ଡ ମିସେସ 420 ନୁହନ୍ତି, ୟା ପଛରେ ଆଉ କିଏ ବି ଥାଇପାରନ୍ତି, କାହିଁକିନା ଏତେ ବଡ଼ ଘଟଣା ଏବଂ ସ୍କ୍ରିନ୍ରେ ଆମେ ଯେଉଁ ଚିତ୍ର ଆମେ ଦେଖାଉଛନ୍ତି ଇଏ ହେଉଛନ୍ତି ସେଇ ପୋଲିସ ବାବୁ, ଯେଉଁ ପୋଲିସ ବାବୁମାନଙ୍କର ଫଟୋ ଯେଉଁମାନେ ଠକେଇର ଶିକାର ହେଇଛନ୍ତି ସେମାନେ କିଛି ଦେଇଛନ୍ତି ପ୍ରକୃତରେ, ଏକଥା ମଧ୍ୟ ପୋଲିସ ଯାଞ୍ଚ କରିବାର ଆବଶ୍ୟକତା ଅଛି। ଯେଉଁ ପୋଲିସର ଫଟୋ ସେମାନେ ଦେଖାଉଥିଲେ ପ୍ରକୃତରେ ସେମାନେ ସତସତିକା ପୋଲିସ ନା ଡ୍ରେସ୍ ପିନ୍ଧା ପୋଲିସ, ଏବଂ ଚିତ୍ରାଳୟରୁ ଡ୍ରେସ୍ ଆଣି ଯଦି ଫଟୋ ଉଠେଇଥିବେ ତାହେଲେ ଏମାନେ ମଧ୍ୟ ଚାରିଶହ ବିଶ କାମ ଅନେକ ଦିନରୁ ଚାଲିଛି, ଅନେକ ଜଣ ଏହାର ଶିକାର ହୋଇଛନ୍ତି। ପୁରା ଘଟଣା ପ୍ରଘଟ ହେବା ପରେ ପୋଲିସ ଡିସିପି ପ୍ରତିକ୍ରିୟା ରଖିଥିଲେ, ଆମେ ନଜର ପକାଇବା।
ଗତ 14 ତାରିଖ ଦିନ ଜନୈକ କମ୍ପ୍ଲେନାଣ୍ଟ କମ୍ପ୍ଲେନ୍ କଲେ କି 7000 ଟଙ୍କା ଦେଇଛନ୍ତି ଏବଂ ସରୋଜ କୁମାର ଜେନା ନାମକ ଜଣେ ବ୍ୟକ୍ତି ନେଇଛନ୍ତି ପଇସା ଏବଂ କହିଛନ୍ତି ତାକୁ ଚାକିରି କରାଇଦେବେ। ଏ କେସ୍ର ତଦନ୍ତ ଚାଲିଥିଲା, ଏଥିରେ ସରୋଜ ଜେନା ଗିରଫ ହୋଇ ଆଜି କୋର୍ଟ ଫରୱାର୍ଡ଼ ହେଉଛନ୍ତି। ତାପରେ ଆଜି ଜଣେ କମ୍ପ୍ଲେନାଣ୍ଟ ଧଉଳି ଥାନାକୁ ଆସିକରି ରିପୋର୍ଟ କରିଛନ୍ତି ଯେ ସେହି ସରୋଜ ଜେନା ତାଙ୍କଠୁ ପାଖାପାଖି 7,30,000 ଟଙ୍କା ନେଇଛନ୍ତି। ପ୍ରାରମ୍ଭିକ ପଚରା ଉଚରାରୁ ଯାହା ଜଣାପଡ଼ିଛି, ସରୋଜ ଜେନା ଏଭଳି ବିଭିନ୍ନ ଲୋକଙ୍କଠାରୁ ପଇସା ଆଦାୟ କରିଛନ୍ତି, ରେଲୱେରେ କ୍ଲାସ୍ ଗ୍ରୁପ୍ ଡି ଚାକିରି କରାଇଦେବା ପାଇଁ, IRCTCରେ, ପୋଲିସରେ, ଆର୍ମିରେ, ବିଭିନ୍ନ ସିକ୍ୟୁରିଟି ସଂସ୍ଥାରେ ଏବଂ ବିଭିନ୍ନ ଲୋକ ଜାଗାରେ ଚାକିରି କରାଇଦେବା ବୋଲି କହିକି ସେ ଠକିଛନ୍ତି। ଆମେ ଭାବୁଛୁ ତାଙ୍କୁ ରିମାଣ୍ଡରେ ଆଣିବୁ, ଆଉ ଯେଉଁ ଯେଉଁମାନେ କମ୍ପ୍ଲେନାଣ୍ଟ ମାନେ ତାଙ୍କୁ ପଇସା ଦେଇ ଠକାମିର ଶିକାର ହୋଇଛନ୍ତି, ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନେ ଧଉଳି ଥାନାରେ ଆସି ରିପୋର୍ଟ କରିବେ ଏବଂ ତାଙ୍କ ରିପୋର୍ଟକୁ ବେସ୍ କରିକି ଆମେ ଅଧିକ ସଂଖ୍ୟକ FIR ମଧ୍ୟ ରୁଜୁ କରିବୁ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କ ସହିତ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି ଏଇ ଠକେଇ କରିବାରେ ଲୋକଙ୍କୁ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛନ୍ତି ଏବଂ ତଦନ୍ତ ଅଧିକ କରୁଛୁ। ହଁ, ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେମାନେ ବିଭିନ୍ନ ଉପାୟ ଦେଖାଉଥିଲେ, କାହାକୁ ଫେକ୍ ଫର୍ଜ ଲେଟର୍ ହେଡ଼୍ ଦେଖାଉଥିଲେ, କାହାକୁ ଲୋକଙ୍କ ସହିତ ଦେଖା କରାଇ ଦେଉଥିଲେ। ତାଙ୍କୁ ରିମାଣ୍ଡରେ ଆଣିଲା ପରେ ଅଧିକ ପଚରା ଉଚରା ପରେ ଡିଟେଲ୍ ଜଣାପଡ଼ିପାରିବ। ଓକେ, ତ ସସ୍ପେକ୍ଟ କରାଯାଉଛି ପୁରା ଘଟଣା ପଛରେ ଗୋଟେ ବଡ଼ ରାକେଟ୍ କାମ କରୁଛି। ପୋଲିସ ମଧ୍ୟ ନିଜର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି, କିନ୍ତୁ ବର୍ତ୍ତମାନ ସମୟରେ ସନ୍ତୋଷ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଯଦି ଏତେ ମାତ୍ରାରେ ଠକେଇ ହୋଇଛି ଏବଂ ପର୍ ପର୍ସନ୍ ଏମାନେ 1,10,000 ଅଧିକ ଟଙ୍କା ନେଇଛନ୍ତି, ତ ନିଶ୍ଚିତ ଭାବରେ ଅନେକ ଲୋକଙ୍କୁ ଠକିଥିବେ ଏବଂ ଯଦି ସମ୍ଭବ ସେମାନଙ୍କ ପଇସା ଆଟଲିଷ୍ଟ ସେମାନଙ୍କୁ ବର୍ତ୍ତମାନ ୱାପସ ଦେବାର ସମୟ ଆସୁଛି। ଦେଖନ୍ତୁ, ଯାହା ସୂଚନା ଆସୁଛି ପାଖାପାଖି 15-20 ଜଣ ବ୍ୟକ୍ତିଙ୍କର ସୁରାଗ ବର୍ତ୍ତମାନ ସମୟରେ ପୋଲିସ ପାଇଛି ଏବଂ ଏ ପ୍ରତ୍ୟେକ ବ୍ୟକ୍ତିଙ୍କଠୁ 1,00,000 ଆରମ୍ଭ କରି 10,00,000 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଚାକିରି ପିଛା ଡିମାଣ୍ଡ ରହିଛି ଏବଂ ଏ ଟଙ୍କାର ଡିମାଣ୍ଡ ବି ଚାକିରି ହିସାବରେ ରହିଛି। ଯଦି ପୋଲିସ ଚାକିରି ଆପଣଙ୍କୁ କୁହାଯାଉଛି ତାହେଲେ ଆପଣଙ୍କର ରେଞ୍ଜ ହେଉଛି 3,00,000-5,00,000। ଯଦି ଆପଣଙ୍କୁ ରେଲୱେ ଚାକିରି କଥା କୁହାଯାଉଛି ତାହେଲେ ଆପଣଙ୍କର ରେଞ୍ଜ 5,00,000-10,00,000। ତ ଏତେ ଏମାଉଣ୍ଟର ଟଙ୍କା ଇଏ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ଏବଂ ସରୋଜ ଜେନାଙ୍କ ଆକାଉଣ୍ଟକୁ ଯାଇଛି ଏବଂ ଯେହେତୁ ଟଙ୍କା ନେଣଦେଣ ପ୍ରକ୍ରିୟା ସରୋଜ ଜେନାଙ୍କର ବେଶୀ ମାତ୍ରାରେ ଅଛି, ଚେକ୍ରେ ସେ ସାଇନ୍ କରିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଏବଂ ଫୋନ୍ ପେ ଲିଷ୍ଟ ତାଙ୍କର ଏବଂ ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛି ଯାହାଙ୍କ ମାଧ୍ୟମରେ ଏଭଳି କାର୍ଯ୍ୟ କରାଯାଉଥିଲା, ଯିଏ Mrs.420 ଅଛନ୍ତି, ଇଏ Mrs.420ଙ୍କୁ ବର୍ତ୍ତମାନ ସମୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ହୁଏତ କୋଟି ଟଙ୍କା ଏମାନେ ରଖିଥାଇପାରନ୍ତି, କାହିଁକିନା ଇଏ ବର୍ତ୍ତମାନ ସମୟରେ କନ୍ଧମାଳଠୁ ଆରମ୍ଭ କରି ଭୁବନେଶ୍ୱର ଯେଉଁ ଅଛି ଧଉଳି ଥାନାର ନାଉଗାଁ ପର୍ଯ୍ୟନ୍ତ ଯେତେବେଳେ ଘଟଣା ଘଟିଛି, ତ ଆଉ କେଉଁଠି ବି ଚେର ବ୍ୟାପି ଥାଇପାରେ, ଅନେକ ଟଙ୍କା ଆଉ କେଉଁଠି ବି ଏମାନେ ରଖିଥାଇପାରନ୍ତି। ସନ୍ତୋଷ, ଏଠି ଲୋକମାନଙ୍କୁ କହିବା ପାଇଁ ଚାହିଁବି, ଦର୍ଶକଙ୍କୁ କହିବା ପାଇଁ ଚାହିଁବି ଯେ ସଚେତନ ନାଗରିକ ହିସାବରେ ଯେଉଁଠି ଆପଣ ଟିକେ ବି ସସ୍ପେକ୍ଟ କରୁଛନ୍ତି ଯେ ଏଠି ଦୋ ନମ୍ବରୀ କାମ ଚାଲିଛି, କିଛି 420 କାମ ଚାଲିଛି, କିଏ ସମ୍ପୃକ୍ତ ଅଛନ୍ତି ଯେଉଁମାନେ ଆମକୁ ଠକିବାକୁ ଚେଷ୍ଟା କରୁଛନ୍ତି, ଯେତେବେଳେ ଆପଣଙ୍କର ଟିକେ ବି ସନ୍ଦେହ ହେଉଛି ଆପଣ ନିକଟସ୍ଥ ଥାନାକୁ ଖବର ଦିଅନ୍ତୁ। କାରଣ ଯଦି ସନ୍ଦେହ କରିଥିବା ଲୋକମାନେ ବହୁ ପୂର୍ବରୁ ଖବର ଦେଇଥାନ୍ତେ ହୁଏତ ଏତେ ଠକେଇ ହୋଇପାରିନଥାନ୍ତା, ଅଙ୍କୁଶ ଲାଗିପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ସବିଶେଷ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରହିଥିଲେ ଯିଏ ଆପଣଙ୍କୁ ପୁରା ଖବର ବାବଦରେ ଅଧିକ ଅପଡେଟ୍ କରୁଥିଲେ। ସମୟ ହୋଇଛି ବିଗ୍ ବ୍ରେକିଂକୁ ଏଠି ରଖିବା, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।